ମାକୁ ମାରି ଗୋବର ପାଣିରେ ଘର ଧୋଇଲେ ଜହ୍ଲାଦ ପୁଅ। ଆସବାବପତ୍ର ବିକିବାକୁ ମନା କରିବାରୁ ମାକୁ ମାରିଦେଲେ ପିଶାଚ ପୁଅ। କଟକ ମହାନଦୀ ବିହାର ମାକୁ ହତ୍ୟା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ଏବେ ବି ଜଣେ ହତ୍ୟା ଅଭିଯୁକ୍ତ ପୁଅ ଫେରାର, ରହସ୍ୟ ଖୋଜିବାକୁ ପୋଲିସର ତନାଘନା। କଟକ ମହାନଦୀ ବିହାର ବୃଦ୍ଧା ଅନିମା ମହାନ୍ତି ହତ୍ୟା ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପ୍ରତିଶୋଧ ପରାୟଣ ହୋଇ ମାକୁ ହତ୍ୟା କରିଛନ୍ତି ଦୁଇ ପୁଅ। ଦୁଇ ପୁଅ କୌଣସି କାର୍ଯ୍ୟ କରୁନଥିଲେ, କିଛିଦିନ ହେବ ଘରର ଆସବାବ ପତ୍ରକୁ ବିକ୍ରି କରୁଥିଲେ, ଯାହାକୁ ବିରୋଧ କରୁଥିଲେ ମା ଅନିମା ମହାନ୍ତି। ଏହି ଘଟଣାରେ ପ୍ରତିଶୋଧ ପରାୟଣ ହୋଇ ମାକୁ ହତ୍ୟା କରିଛନ୍ତି ଦୁଇ ପୁଅ ଅଂଶୁମାନ ଓ ଅନୁରାଗ। ମୃତ୍ୟୁ ପରେ ଗୋବର ପାଣିରେ ଘର ଧୋଇଥିଲେ ଦୁଇ ଭାଇ। ବଡ଼ ପୁଅ ଅନୁରାଗକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସାନ ପୁଅ ବର୍ତ୍ତମାନ ଫେରାର ରହିଛି। ଏନେଇ ଚାଉଳିଆଗଞ୍ଜ ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ ସୂଚନା ଦେଇଛନ୍ତି। ସେ ତାଙ୍କର ଡିସ୍ପ୍ୟୁଟ୍ କେବଳ ମୋଟିଭ୍ ହେଉଛି ସେ ଯୋଉ ଜିନିଷପତ୍ର ଏମାନେ ବିକିକି ତାଙ୍କ ରୋଜଗାର କିଛି ନଥିଲା, ଜିନିଷପତ୍ର ଗୁଡାକ ସବୁ ଇଏ କରୁଥିଲେ, ଏମାନେ ବିକିକି ଘର ଜିନିଷ ଗୁଡାକ ସବୁ ବିକ୍ରି କରିକି ପଇସା ଆଣିକି ଚଳୁଥିଲେ। ତା ମା ତାକୁ ଅପୋଜ କରୁଥିଲା, ସେଇଥିରୁ ପାଟିତୁଣ୍ଡ ଆଉ କଣ। ହଁ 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 ସେ ସବୁ କିଛି ରୋଜଗାର ନାହିଁ, ମାନେ ବୁଲିକିରି ଖାଲି ଘରେ ରହିକିରି ବୁଲିକିରି ଖାଉଥିଲେ, ଜିନିଷପତ୍ର ଗୁଡାକ ସବୁ ବିକ୍ରି କରୁଥିଲେ, ଘରର ସବୁ ଆସବାବପତ୍ର ବିକ୍ରି କରୁଥିଲେ। ସେଥିଲାଗି ମା ତାଙ୍କ ପରେ ବିରକ୍ତ ଥିଲା। ମା ବିରକ୍ତ ହେଲା ପରେ ସେ କବାଡ଼ିଆ କିଛି ଜିନିଷ ଫେରେଇଥିଲା, ସେଥିପାଇଁ ସେ ପଇସା ମାଗିଲା ବେଳକୁ କବାଡ଼ିଆ ସେମାନେ ମୋ ପଇସା ଫେରାଇବ ବୋଲି ସେମାନଙ୍କୁ ରାଗ ସେଥିରେ ବଢିଛି ଆଉ। ଏ ହେଉଛି ମହାନଦୀ ବିହାରର ପ୍ଲଟ ନମ୍ବର 714। ପାଞ୍ଚ ବର୍ଷ ପୂର୍ବେ ଅନିମାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସେହି ଘରେ ବଡ଼ ପୁଅ ଅନୁରାଗ ଓ ସାନ ପୁଅ ଅଂଶୁମାନଙ୍କ ସହିତ ମା ଅନିମା ମହାନ୍ତି ରହୁଥିଲେ। ତେବେ ଘଟଣାର ଖବର ପାଇ ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଛାତ ଉପରେ ମୁଁ ସାରେ ମୁଁ କହେ ମା କେମିତି ଭଲ ଅଛନ୍ତି, ଏମିତି କହିଦିଏ ପଳାଏ ତଳକୁ ସାଙ୍ଗେ ସାଙ୍ଗେ। ବଡ଼ ଏବେ ତ ଏଇ 10 ଦିନ ହେଲା ଦେଲା, ଆଉ ସେ ଯେଉଁ ଜିନିଷ ଗୁଡ଼ା ଦେଲା କ'ଣ, ୱାସିଂ ମେସିନ୍, ଟିଭି ସବୁ ଆଣି ତଳେ ଥୋଇଦେବ, ଗ୍ୟାସ୍ ସିଲିଣ୍ଡର 2-3 ଏଇ ବାଟେ ଆମେ ଯାହା ଟିକେ ଦେଖୁ। ତାପରେ ଆମେ ଆମ କାମରେ ଗଲୁ, ଆମେ ତାଙ୍କୁ କ'ଣ କହିବା, ଆମର କିଛି କହିବେ ନା, ଆମେ ସିନିୟର ନା। ଆମେ ସେ ଭାଇ ବି ସେ ଷ୍ଟେଟମେଣ୍ଟ କରିଥିଲେ, ମୁଁ ବି ସେ ଷ୍ଟେଟମେଣ୍ଟ କରିଥିଲି। ମାଆକୁ ମୋର ମୁଁ ଯେତିକି ଦେଖିଛି ଭଲ ଥିଲା, 3-4 ହେଇଗଲାଣି 2019 ସେଇ ସମୟ ତ, ତାପରେ ପରେ ମାସେ 2 ଯାଇଥିଲା, ଥରେ ଯାଇଥିଲା ଆଉ। ଏକଦମ ଭଲ ଭଲ କଥାବାର୍ତ୍ତା ଭଲ, ଏକଦମ ଭଲ। କିନ୍ତୁ ଘଟଣା ଯାହା ଶୁଣୁଛି ସବୁ, ସେପଟେ କେତେ ଦିନ ଆଗରୁ ତା ମୁଣ୍ଡ ଖରାପ ହେଇଗଲାଣି, ଲଙ୍ଗଳା ହେଇଛି, କେଉଁଠି ବୁଲୁଥିଲା, ଏଇସବୁ ଶୁଣୁଛି, ଏଇ କାଲି ଆଜି ଶୁଣୁଛି। ନାଇଁ ପୁଅ ମାଙ୍କର ସମ୍ପର୍କ ସେମିତି ଇଏ କିଛି ଆମେ ହୃଦୟଙ୍ଗମ କରୁନୁ, କିନ୍ତୁ ତାଙ୍କର କିଛି ଦିନ ହେଲା ଏସବୁ ଥିଲା, ଜିନିଷପତ୍ର ବାହାରେ ଫୋପାଡ଼ିବା, ସେ କବାଡ଼ିଆକୁ ଦେଇଦେବା, ଇଏ କରିବା, ଏଗୁଡ଼ା ସବୁ ଥିଲା। ତାପରେ ଆମେ ତାକୁ ପଚାରିଥିଲୁ, ବୁଝିଲୁ, ତାପରେ ଇଏ କଲୁ। ସିଏ ତାପରେ କାଲି ବି କୁଆଡ଼େ ଯାଇଥିଲେ, ଫେର ଆସିକି ପହଞ୍ଚିଲେ ରାତିରେ ଇଏ ଥିଲେ, ତାପରେ ଆଜି ସକାଳୁ ଆମେ ଖବର ପାଇଲୁ ଯେ ଏମିତି ଘଟଣା ଘଟିଛି। 5 ତଳେ ଅନିମା ଦେବୀଙ୍କ ସ୍ୱାମୀ ଓ ଏହାର କିଛି ଦିନ ପୂର୍ବରୁ ତାଙ୍କ ବଡ଼ ଝିଅଙ୍କ ମୃତ୍ୟୁ ହୋଇଥିଲା। ଦୁଇ ପୁଅ ସହିତ ସେ ରହୁଥିଲେ, ତେବେ ଦୁଇ ପୁଅ ଅବିବାହିତ ଥିଲେ। ଉଭୟଙ୍କ ବୟସ ପାଖାପାଖି 50 ବୋଲି ଜଣାପଡ଼ିଛି। ଏକ ସପ୍ତାହ ପୂର୍ବେ ନଖରା ଅଞ୍ଚଳରେ ଉଲଗ୍ନ ହୋଇ ବୁଲୁଥିବାର ପୋଲିସକୁ ଖବର ଦେଇଥିଲେ ଲୋକେ। ପୋଲିସ ତାଙ୍କୁ ଆଣି ଘରେ ଛାଡ଼ିଥିଲା। ପୋଲିସର ସୂଚନା ଅନୁଯାୟୀ ଘଟଣାର ପୂର୍ବ ଦିନ ମଧ୍ୟ ଦୁଇ ପୁଅ ମାଙ୍କୁ ନେଇ ଅଟୋରେ କେଉଁଆଡ଼େ ଯାଇଥିଲେ। ସମସ୍ତ ଆସବାବପତ୍ର କବାଡ଼ିଆକୁ ଡାକି ଦେଇଥିଲେ। ଏହାସହ ଅନେକ ଆସବାବପତ୍ର ସହ ଘରର ଜିନିଷ ବାହାରେ ମଧ୍ୟ ପଡ଼ିଥିଲା। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।